ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛି ନବ ଉତ୍କଳ ମହିଳା ସଂଗଠନ। ମହିଳା ଦିବସ ଅବସରରେ ଗରିବ ପୁଅ ଝିଅମାନଙ୍କ ବାହାଘର କରିଛି। କୋଭିଡ୍ ନିୟମକୁ ମାନି ସମସ୍ତ ହିନ୍ଦୁ ରୀତିନୀତି ଅନୁଯାୟୀ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ସ୍ଥିତ ପାଦୁକାଶ୍ରମରେ ଚାରିଜଣ ଗରିବ ପୁଅ ଝିଅଙ୍କର ବାହାଘର କରିଛି ଏହି ସଂଗଠନ। ନବ ଉତ୍କଳ ମହିଳା ସମିତି ପକ୍ଷରୁ ଆମକୁ ଏଠି ମ୍ୟାରେଜ୍ କରାଇଲେ ସୁଖ ମାନେ ଖୁସି ଆଶାରେ ଏଠି ମ୍ୟାରେଜ୍ କଲୁ ଆମେ ଏବେ। ଯେମିତି ରୀତିନୀତିରେ ହେବା କଥା ସେସବୁ ଇଏ ହେଲା, ସବୁ ଜିନିଷ ଏବେ ସମ୍ପୂର୍ଣ୍ଣ ହେଲା, ବହୁତ ଖୁସି ଲାଗୁଛି। ଆମେ ପ୍ରତ୍ୟେକ ବର୍ଷ ବିଶ୍ୱ ମହିଳା ଦିବସର, ଯେହେତୁ ଏଇଟା ବିଶ୍ୱରେ ମହିଳା ଦିବସ ପାଳନ ହୁଏ, ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରୁ। ସେଇଟା ହେଉଛି ଆମେ ଗରିବ ପୁଅ ଝିଅଙ୍କୁ ବୈଦିକ ମତରେ ବାହାଘର କରୁ। ଆମ ରାଜ୍ୟରେ ବହୁତ ଗରିବ ପୁଅ ଝିଅ ଅଛନ୍ତି, ଯିଏକି ଏ ବନ୍ଧନରୁ ବା ଏ ବିବାହ ଉତ୍ସବରୁ ସେମାନେ ସମ୍ପୂର୍ଣ୍ଣ ନିବୃତ୍ତ ରହୁଛନ୍ତି, କାରଣ ତାଙ୍କ ପାଖରେ ଅର୍ଥର ଆବଶ୍ୟକ ଅଛି, ଅର୍ଥ ତାଙ୍କ ପାଖରେ ନାହିଁ। ତେଣୁ ଆମେ ତାଙ୍କୁ ସେଇ ସୁଯୋଗଟା ଦେଉ,